ଭାବିନଥିଲି ସେଇଟା ହେଲା। ସକାଳୁ ସକାଳୁ ଗାଁରୁ କଲ୍ ଆସିଲା, ମାର ଦେହ ବହୁତ ଖରାପ, କାହିଁକି ନା ଥଣ୍ଡାରୁ ଗୋଡ ହାତ ମୁହଁ ଫୁଲି ଯାଇଛି। ବହୁତ ଇଚ୍ଛା ହଉଥିଲା ମାକୁ ଦେଖିବା ପାଇଁ, କିନ୍ତୁ ଅଫିସରୁ ଛୁଟି ନ ମିଳିବାରୁ ମନକୁ ବୁଝେଇ ରେଡି ହେଲି ଅଫିସ ଯିବା ପାଇଁ। ଏତେ ଜୋରେ ବର୍ଷା ହେଲା ଯେ ବସ୍ ଷ୍ଟପରେ ପହଞ୍ଚିବା ପୂର୍ବରୁ ହିଁ ମୁଁ ଭିଜି ଯାଇଥିଲି। ଏ ଭିଜା ଡ୍ରେସ ରେ ପିନ୍ଧିକି ଯେମିତି ସେମିତି ହେଇକି ମୁଁ ବସରେ ଉଠିଗଲି। ଯେମିତି ହେଲେ ବି ମୁଁ ଅଫିସରେ ପହଞ୍ଚିବାର ଅଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ପହଞ୍ଚିକି ଡ୍ରେସ ଚେଞ୍ଜ କରିଦେଲି। ମୋର ସିନା ମନ ଭଲ ନଥିଲା, ମୋ ମାଇଣ୍ଡ କୁ ଫ୍ରେଶ କରିବା ପାଇଁ ଏ ଦି ଜଣ ଆସିଛନ୍ତି, କିନ୍ତୁ ମୋ ମନ ତ ଥିଲା ମୋ ମା ପାଖରେ। ଯୋଉମାନେ ବାହାରେ ରହୁଛନ୍ତି, କେତେ ମା କୁ ବେଶୀ ମିସ୍ କରୁଛନ୍ତି, କମେଣ୍ଟ ରେ ନିଶ୍ଚିତ ଜଣେଇବେ। ସବୁଦିନ ଛୁଟି ହେଲା ପରେ ଆମେ ଟିକେ ଚା ପିଉ, କିନ୍ତୁ ଆଜି ଗୋଟେ କଥା ମୁଁ ନୋଟିସ କଲି। କୁକୁର ମାନେ ସିନା କଥା କହିପାରନ୍ତିନି, ତାଙ୍କ ଠାରୁ ଜଣା ପଡେ ସେ କଣ ଚାହୁଁଛନ୍ତି। ଆଜି ମୋର ଭାଗ୍ୟ ଭଲ ଥିଲା, ଜଲ୍ଦି ମତେ ବସ୍ ମିଳିଗଲା। ସାରା ଯେହେତୁ ଖାଇବା ଠିକ ନଥିଲା, ପହଞ୍ଚି ସାରିକି କିଛି ଭାବିଲି କି ଫୁଲ ଆଉ ପନିପରିବା ନେବି, ଫୁଲ ନେଇକି ପୂଜା କରିବି, ପନିପରିବା ନେବି କିଛି ବନେଇକି ଖାଇବା ପାଇଁ। ଘରେ ପହଞ୍ଚି ସାରିକି ରୁଟି କିଣି ଆଣିଥିଲି, ତା ସହିତ ଟିକେ ଭଜା ବନେଇକି ଖାଇଲି। ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଟେ କରିବେ।